ଧାନ ପରେ ରବି ଋତୁରେ ଅନେକ ଚାଷୀ ବାଦାମ ଚାଷ କରିଥାନ୍ତି। ଏଥିପାଇଁ ଚାଷୀଙ୍କୁ ସରକାରୀ ସ୍ତରରେ ବିହନ ମିଳିଥାଏ, ହେଲେ ଏବେ ଚାଷୀଙ୍କୁ ମିଳୁନାହିଁ ସରକାରୀ ବିହନ, ତେଣୁ ଅଧିକ ଖର୍ଚ୍ଚାନ୍ତ ହୋଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପୁରୀ କଣାସ ବ୍ଲକର ଗଡ଼ସାନପୁଟ, ଗଡ଼ବଡ଼ପୁଟ, ପାଣ୍ଡିଆକେରା, ତ୍ରିଲୋଚନପୁର ଆଦି ବିଭିନ୍ନ ପଞ୍ଚାୟତର ହଜାର ବାଦାମ ଚାଷୀ ବିହନକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସରକାରୀ ବିହନ ମିଳୁନଥିବାରୁ ଚାଷୀ ବାଧ୍ୟ ହୋଇ ଧାର କରଜ କରି ଚଢ଼ା ଦରରେ ଛତିଶଗଡ଼, ପଦ୍ମପୁର, ଅନୁଗୁଳରୁ ବିହନ କିଣି ଚାଷ କରିଛନ୍ତି। ବିହନ ସରକାର ଠିକ ସମୟରେ ଦେଇପାରିଲେନି, ସଡ଼ା ରୋଗ ଲାଗୁଛି, ନେଡ଼ା ପୋକ ଲାଗୁଛନ୍ତି, ପ୍ରଶାସନ ଏତେପର୍ଯ୍ୟନ୍ତ ଆସିନାହାନ୍ତି। ଆଜ୍ଞା, ଚାଷୀ ତ ଆମେ କରଜ କାଢ଼ିଆ କରିକି 10,000 ଟଙ୍କାର ବାଦାମ ଆଣିଲୁ, ସରକାର ବାଦାମ ଏତେପର୍ଯ୍ୟନ୍ତ ବି ଦେଇପାରିଲେନି। ଏଇ ପ୍ରକାର ଅସୁବିଧାରେ ଆମେ ଚାଷୀ ଅଛୁ ଆଉ। ରୋଗ ପୋକ ଆଜ୍ଞା ନେଡ଼ା ପୋକ ଲାଗିଛନ୍ତି, ଫୁଲ ଖାଇଯାଉଛି, ସଡ଼ା ରୋଗ ଲାଗିଛି ଗୋଟା, ତାପରେ ନେଡ଼ା ପୋକ ଚରିକିରି ଫୁଲ ଖାଇଯାଉଛନ୍ତି, ତାପରେ ମେଡ଼ିସିନ ବି ଠିକ୍ ସମୟରେ ମିଳୁନି। ଯେଉଁ ମେଡ଼ିସିନ ଆଜ୍ଞା କିଣୁଛୁ ଦୋକାନରୁ ବାହାରୁ, ସେ ଉଚ୍ଚା ରେଟ୍ରେ ରହୁଛି। ସରକାର ଆମକୁ ବିହନ ଯୋଗାଇ ନାହାନ୍ତି ଆଉ, ଆମେ ନିଜେ କିଣିକିରି ଆଣୁଛୁ ଆଉ। ବିହନ ଆମକୁ ପଡ଼ିଯାଉଛି 9,000, 8,500, 9,000 ପଡ଼ୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ। ହଁ ନାଇଁ, ଭଲ ବିହନ ଭଲ ସବୁ ଗୁଣ ତ ମାନେ ଆମେ କରୁଛୁ ସେଇଥିରେ, ମାନେ ଭଲ ମନ୍ଦ ସେଇଥିରେ ମାନେ ହେଲେ ସୁଝି ପାରୁଛୁ, ନହେଲେ ବି ମାନେ ଲସ୍ ସବୁ ପୋକ ଖାଇଗଲେ ଏଇ ଯେ ଲସ୍, ମାନେ ଆମେ କ'ଣ କରିବୁ, ମରିଯିବୁ, ଏଇଆ ହେଉଛି କାରଣ ଆଉ। ଚଢ଼ା ଦରରେ ବିହନ କିଣି ଚାଷ କରିଥିବା ବାଦାମ ଚାଷୀଙ୍କ ଭିଡ଼ା ବୁଡ଼ାଉଛି ରୋଗ ପୋକ। ଶୀତ ବଢ଼ିବାରୁ ବାଦାମ ବିଲରେ ରୋଗ ପୋକଙ୍କ ପ୍ରାଦୁର୍ଭାବ ବଢ଼ିଯାଇଛି। ଗଛରେ ଫୁଲ ଫଳ ଆସୁଥିବା ବେଳେ ଘୋଡ଼ ଓ ଲେଡ଼ା ପୋକ ପତ୍ର, ଫୁଲ ଓ ଗଛର ମୂଳକୁ ଖାଇଯାଉଛନ୍ତି, ଯାହା ଚାଷୀଙ୍କ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସେପଟେ ଆତ୍ମା ଅଧିକାରୀ କହିଛନ୍ତି ତାଙ୍କ ପାଖରେ ବିହନ ମହଜୁଦ ଅଛି, ଭିଏଲ୍ଡବ୍ଲ୍ୟୁଙ୍କୁ ଡାକି ଦିଆଯିବ। ବାଦାମ ଚାଷ ଯେମିତି ହେଉଛି ଆଜ୍ଞା, ଆମକୁ ତ ସରକାରର ସହାୟତା କିଛି ନାହିଁ, ବିଧାୟକ କି MLA କି ଆମର ଯେଉଁ ସରପଞ୍ଚ, ସେମାନଙ୍କର କିଛି ଚାଷ ଉପରେ ଆମ ପ୍ରତି କିଛି ନାହିଁ। ଆଉ ଆମେ ଯାହା ଆମେ ସେଇ ଋଣ କରୁଛୁ, ଦାମ କରିକି ଚାଷବାସ କରୁଛୁ, ସେଥିରେ ପୋକ ଲାଗିଯାଉନି। ଗଲା ବର୍ଷ ବହୁ ଇଏର ମୂଲ୍ୟରେ କ୍ଷତି ହେଲା, ଏ ବର୍ଷ ବନ୍ୟାରେ ବି କ୍ଷତି ହେଲା, ଯାହା ଗୋଟା ଗୋଟା ଧାନ ଆମର ଥିଲା ସବୁ ମରିଗଲା ବିହନ। ଲୋକ ବି ମଜୁରୀ କାଟିଲେ ମିଳିବନି। ସରକାରଙ୍କ ତରଫରୁ ବିହନ ଆସିଯାଇଛି, ବିହନ ବର୍ତ୍ତମାନ ମହଜୁଦ ଆମ ପାଖରେ ଅଛି। ଆମେ ବର୍ତ୍ତମାନ ସମସ୍ତ VAW ଜଣେଇକି ଚାଷୀମାନଙ୍କର ପ୍ରକୃତ ଚାଷୀମାନଙ୍କର ଲିଷ୍ଟ, କେଉଁମାନେ ଚାଷ କରୁଛନ୍ତି ସେମାନଙ୍କ କରାଯିବ, ଖୁବ୍ ଶୀଘ୍ର ଏଇ ଦିନେ ଦିନ ଭିତରେ ସେଗୁଡ଼ାକ ବିତରଣ କରାଯିବ। ପ୍ରତିବର୍ଷ ସରକାରୀ ବିହନ ବିଳମ୍ବରେ ମିଳୁଥିବାରୁ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ବୀମା ବା ଋଣ ମିଳିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବାଦାମ ଚାଷୀ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ।